ନମସ୍କାର, ଜୟ ଜଗନ୍ନାଥ। ତ ଆଳୁ, ବାଇଗଣ, ବଡ଼ି କେମିତି ତରକାରୀ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସେଥିପାଇଁ ଆମର ଦରକାର ଗୋଟେ ଆଳୁ କାଟି ନେଇଛି, ଆଉ ଗୋଟେ ବାଇଗଣ କାଟି ନେଇଛି ଓ ଅଳ୍ପ କିଛି ବଡ଼ି। ତ ଆପଣ ଯେତିକି ଜଣ ଖାଇବେ, ସେଇ କ୍ୱାଣ୍ଟିଟିରେ ଆପଣ ବଡ଼ି ନେବେ, ଆଳୁ ନେବେ, ବାଇଗଣ ନେବେ। ତ ମୁଁ ଅଳ୍ପ ପାଇଁ ଅଳ୍ପ ବନେଇଛି। ତ ଫାଷ୍ଟ ପ୍ରଥମେ ବଡ଼ିକି ଭାଜି ନେବେ। ଏଠି ବେସରରେ ମୁଁ ନେଇଛି, ବାଟି ନେଇଛି ପିଆଜ, ରସୁଣ ଆଉ ସୋରିଷ, ଜିରା, କଞ୍ଚା ଲଙ୍କା ବାଟି ନେଇଛି। ତ ବଡ଼ି ଏଇଠି ଭାଜି ହେଇଗଲାଣି, ବଡ଼ିକି କାଢ଼ିଦେଲି। ଦେଖନ୍ତୁ, ବଡ଼ି କାଢ଼ି ନେବେ। ବଡ଼ି ଟିକେ ଲାଲ କରିକି ଭାଜିବେ। ବଡ଼ି କାଢ଼ି ସାରିଲା ପରେ ଏଥିରେ ଟିକେ ଫୁଟଣ ପକାଇକି ମୁଁ ଆଳୁକୁ ଭାଜି ନେଲି। ଆଳୁ ଫୁଟଣ ଏଠି ପକାଇ ନେଲି। ଦେଖନ୍ତୁ, ଫୁଟଣ ଭାଜି ପକାଇ ନେଇକି ତା ଆଳୁ ପକାଇକି ଆଳୁକୁ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଆଳୁ ଭାଜି ଭାଜି ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ଆଳୁ ଭାଜି ହେଇଗଲାଣି। ତ ମୁଁ ଏଥିରେ ଯେଉଁ ବେସର ବାଟିକି ରଖିଥିଲି, ତ ତାକୁ ପକାଇକି 2ରୁ 3 ମିନିଟ୍ କଷି ନେବେ। ତ ବେସର ପକାଇ ନେଇ ତାକୁ 2ରୁ 3 ମିନିଟ୍ କଷି ନେବେ। ତ କହନ୍ତି ବେସର କଷିଲେ ପିତା ଲାଗିବ ବୋଲି। ଏଥିରେ ଯେହେତୁ ପିଆଜ ରସୁଣ ଭାଗ ଅଧିକା ରହୁଛି, ତ ତାକୁ ଭଲ ଭାବରେ କଷିଦେବେ। ଏଠି ଟମାଟୋ ଗୋଟେ ପକାଇ ନେବେ। ଟମାଟୋ ନେବେ, ଆପଣ ଚାହିଁଲେ ବି ଆମ୍ବୁଲ ନେଇପାରିବେ। ତ ମୁଁ ଏଠି ଟମାଟୋ ପକାଇ ଦେଇଛି। ତ ବେସର ଲାଗିଗଲା ପରେ ପାଣି ମୁଁ ଯୋଗାଡ଼ି ଦେଲି। ତ ପାଣି ଯୋଗାଡ଼ିକି ତାକୁ ଫୁଟିବା ପାଇଁକି ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଠି ପାଣି ଫୁଟି ଆସିଗଲାଣି। ପାଣି ଫୁଟିକି ଆଳୁ ସିଝିଲା ସିଝିଲା ହେଇଗଲେ, ତ ଏଠି ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବେ। ସ୍ୱାଦ ଅନୁସାରେ ଲୁଣ ଏଠି ପକାଇ ନେଲେ। ତ ଦେଖନ୍ତୁ, ଏଠି ପାଣି ଫୁଟିକି ଫୁଟିକି ଆଳୁ ସିଝିବା ସିଝିବା ହେଇଗଲାଣି। ତ ଏଥିରେ ମୁଁ ବାଇଗଣ ଆଉ ଯେଉଁ ବଡ଼ି ରଖିଥିଲି, ତାକୁ ପକାଇ ନେଲି। ଆଉ ଟିକେ ପାଣି ଦେଇଦେଲି, କାରଣ ଯେହେତୁ ଝୋଳ ମରିଗଲାଣି, ଆଉ ଟିକେ ପାଣି ଦେଇଦେଲି, କାହିଁକିନା ବାଇଗଣ ବଡ଼ି ସିଝିବା ପାଇଁ ବି ଟାଇମ୍ ଲାଗିବ। ଏଇଠି ଦେଖନ୍ତୁ, ମୋର ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଧନିଆ ପତ୍ର ଆପଣଙ୍କ ପାଖରେ ଥିବ ଯଦି, ଆପଣ ଟିକେ ପକାଇଦେବେ। ଦେଖାଇ ଦେଉଛି ଆପଣମାନଙ୍କୁ ଆଳୁକୁ ସିଝିଲାଣି କି ନାହିଁ।